ଗଞ୍ଜାମ ଜିଲ୍ଲା ଧରାକୋଟ ବାଖରକଟା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଗାଁର ପ୍ରାୟ 30ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଗଲା 2 ଦିନ ଭିତରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଆହୁରି 28 ଜଣ ଚିକିତ୍ସାଧୀନ ରହିଛନ୍ତି। ସୂଚନା ମୁତାବକ ଗତକାଲି ଧରାକୋଟ ମେଡିକାଲରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 30 ଜଣ ଭର୍ତ୍ତି ହୋଇଥିଲେ। ତେବେ ଗତକାଲି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କ ମୃତ୍ୟୁ ଘଟିଛି। ଖାଦ୍ୟରେ ବିଷକ୍ରିୟା ହେତୁ ଅସୁସ୍ଥ ହୋଇଥିବା ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି। ଖବର ପାଇ ଧରାକୋଟ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତକୁ ଭେଟି ପ୍ରାଥମିକ ଚିକିତ୍ସା କରିଛନ୍ତି। ଆଉ କିଛି ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଗାଁରେ ଏହାକୁ ନେଇ ଏବେ ଆତଙ୍କ ଖେଳିଯାଇଛି। କୌଣସି ଦେବତାଙ୍କ କୋପଦୃଷ୍ଟି ପଡ଼ିବା ଫଳରେ ଏପରି ଘଟଣା ଘଟିଛି ବୋଲି ଗାଁ ଲୋକେ ବିଶ୍ୱାସ କରୁଛନ୍ତି। ସେପଟେ ଗାଁରେ ଅନୁଷ୍ଠିତ ହୋଇଥିବା ଦଣ୍ଡନାଚର ପଣା ପିଇ ଏପରି ଝାଡ଼ାବାନ୍ତି ବ୍ୟାପିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ଧରାକୋଟ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି। ଆଜି RWSS ଗାଁରେ ପହଞ୍ଚି ବିଭିନ୍ନ ସ୍ଥାନର ଜଳର ନମୁନା ସଂଗ୍ରହ କରିବ। ଏହାପରେ ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି। ଦଣ୍ଡପାଣି ଗୋଟେ ଆଜ୍ଞା କ'ଣ ହେଇଛି ଆଜ୍ଞା ଗାଁରେ? ଗାଁରେ ଆଜ୍ଞା ଝାଡ଼ା ବାନ୍ତି ହେଇଛି। ଆଚ୍ଛା, କେତେ ଦିନ ହେଲା ହେଇଛି? କେତେ ଜଣ ଖଣ୍ଡେ ଆକ୍ରାନ୍ତ ହେଇଛନ୍ତି? ଆଜି ରାତ୍ରରୁ ଆରମ୍ଭ ହେଇଛି, 20 ଲୋକ ଖଣ୍ଡେ ହେଇଛି, ଆଉ ଗୋଟେ ଲୋକ ପଳେଇଛନ୍ତି, ଡେଥ୍ ହେଇଗଲେ ସେ। ଆଚ୍ଛା, କେତେଟା ସାହିରେ ବ୍ୟାପିଛି? ଆମର 2ଟା ୱାର୍ଡ଼ ଅଛି, 2ଟା ୱାର୍ଡ଼ରେ ହେଇଛି ଆଜ୍ଞା। ବର୍ତ୍ତମାନ ଆଜି ମିଟିଂ ଏବେ କ'ଣ ପାଇଁ? ଏଥି ବି ଆଜ୍ଞା ଚାଲିଥିଲା। କ'ଣ ସବୁ ଗାଁର ଯେଉଁ ପରିମଳ ସ୍ୱାସ୍ଥ୍ୟ ପାଇଁ ରଖିବା ପାଇଁ ସେଗୁଡ଼ାକ ଆଲୋଚନା କରାହେଲା। ଆଚ୍ଛା, ଏ ବିଷୟରେ ଆପଣ ମେଡିକାଲ ଟିମ୍କୁ ଜଣେଇଲେ? ହଁ ଆଜ୍ଞା, ଜଣାଇଛି ମେଡିକାଲ ଟିମ୍, ସେ ବି ଆସିଥିଲେ ବି। ଆଚ୍ଛା, ବର୍ତ୍ତମାନ କ'ଣ ସବୁ ଆପଣ ସମାଧାନ କ'ଣ କରିଛନ୍ତି? ଗାଁ ଲୋକ ଯାହାକୁ ଯାହାକୁ ଆକ୍ରାନ୍ତ ହେଇଛି ତାକୁ କିଭଳି ଭାବରେ? ହଁ, ତାକୁ ବି ମେଡିକାଲ ନେଇଥିଲେ, ମେଡିକାଲ ଟେଷ୍ଟ କରିଧରି ଆସନ୍ତି କି ମେଡିକାଲ ବି ଅଛନ୍ତି ସେ ଲୋକମାନେ। କ'ଣ ପାଇଁ ହେଲା ଭାବୁଛନ୍ତି? ଏଇଟା କିଛି ଆଜ୍ଞା ଠାକୁରଙ୍କ ଦୟା ବୁଝିଲେ କି, ଏଇଟା କେହି ବି ଜାଣିପାରିଲାନି ଜିନିଷଟା। ଯାଇଥିଲୁ ଠାକୁର ପାଖକୁ, ସିଏ କହିଲେ ଯେ ମୋ ଦୃଷ୍ଟି ହେଇଛି। ସେ ଠାକୁର କହିଲେ ମୁଁ ସେ ବାଟରେ ତାକୁ ଖାଇଲି, ଦୃଷ୍ଟି ପଡ଼ିଲା, ମୁଁ ତାକୁ ଖାଇଲି। ସେଠି ଗାଁ ଗୋଳିଆ ଜିନିଷରେ ଆମେ ଆଲୋଚନା କଲୁ। ଏବେ ଗାଁରେ କ'ଣ ସମାଧାନ କରିବା ବୋଲି ଭାବିଲେ? ଏଇଟା ଯେମିତି ଆଜ୍ଞା ଲୁପ୍ତ ହେବ ସେ ଜିନିଷଟା କରିବା ପାଇଁ ଚାହୁଁଛୁ, ଆଉ ଗାଁର ସୁରକ୍ଷିତା ଯେମିତି ରହିବ। ମୁଁ ଡକ୍ଟର MBK ଅଶୋକ, ସୁପ୍ରିଟେଣ୍ଡ CSC ଧାରକୋଟ। ସାର୍, କ'ଣ ହେଇଛି ବାଖରପଟାରେ? ନା, ଆଜି ସନ୍ଧ୍ୟା ଆମକୁ 7-8 ଭିତରେ ଇନଫର୍ମେସନ୍ ମିଳିଥିଲା କି ଏଇଠି ଡାଇରିଆ ଆଉଟବ୍ରେକ୍ ହେଇଛି। ତ ଆମର ମେଡ଼ିକାଲରେ ବି 3-4 ପେସେଣ୍ଟ ଆସିଥିଲେ, ଆସିଲା ପରେ ଆମର ଆଶା ଦିଦି ଥ୍ରୁରେ, ଆମର ANM ଦିଦି ଥ୍ରୁରେ ଆମକୁ ଜଣାପଡ଼ିଲା କି 10ରୁ 12 ଜଣ ଏଫେକ୍ଟେଡ଼ ଅଛନ୍ତି। ତ ସେଇଟା ପାଇଁ ଆମର ଟିମ୍ ଧରିକିରି ଆସିକିରି ସବୁ କଣ୍ଟାକ୍ଟ ଡୋଜ୍ ଅର୍ ଯେଉଁ ସିରିୟସ୍ ଅଛନ୍ତି ସବୁକୁ ଟ୍ରିଟମେଣ୍ଟ କରିକିରି କରିବା ପାଇଁ ଆସିଥିଲୁ। ସାର୍, ବର୍ତ୍ତମାନ କେତେ ଜଣ ଖଣ୍ଡେ ଆକ୍ରାନ୍ତ ଅଛନ୍ତି ଗାଁର, ଆଉ ସେମାନଙ୍କର ସ୍ଥିତି କ'ଣ ଅଛି? ଏବେ ଗାଁରେ 12 ଜଣ ଅଛନ୍ତି, 12 ଜଣ ସବୁକୁ ଟ୍ରିଟମେଣ୍ଟ ଚାଲିଛି, ସବୁ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଅର୍ 2 ଜଣ ଗୋଟେ ଲେଡ଼ିଜ୍ ଅର୍ ଗୋଟେ ଛୋଟ ପିଲା CSC ଧାରକୋଟରେ ଟ୍ରିଟମେଣ୍ଟ ହେଉଛନ୍ତି। ସାର୍, ଜଣଙ୍କର ଡେଥ୍ ହେଇଯାଇଛି? ହଁ, ସେଇଟା ତ ଆମର ଦୁର୍ଭାଗ୍ୟ। ସେ ପିଲାଟା ନା ଧାରାକୋଟ ନା ଆସିକିରି ସେ ଅଳମ୍ବାରେ କିଏ ଚିକିତ୍ସକ କିଏ ମାନେ କ୍ୱାକ୍ ଯାହାକୁ କହୁଛନ୍ତି ତାର ପାଖରେ ଯାଇକିରି ସେ ସବୁ ଇଞ୍ଜେକ୍ସନ୍ ସାଲାଇନ୍ ଦେଲା ପରେ ସେ ସିଟେ ହିଁ ଡେଥ୍ ହେଇଯାଇଛି। ସାର୍, କ'ଣ ପାଇଁ ବ୍ୟାପିଛି ଏଇଭଳିଆ? ଆମକୁ ଯେମିତି ଇନଫର୍ମେସନ୍ ମିଳିଛି, ଲାଷ୍ଟ 3 ଦିନ ହେଲା ଏଇଟା ଦଣ୍ଡ ଚାଲିଥିଲା, ସେଇଟାରେ ପୋନା ଓର ଇଏ ଭୋଗ ଖାଇକିରି ମୋତେ ଲାଗୁଛି କି ସେଇଟା ହିଁ ହେଇଥିବ। କାଲି ବି ଆମର RWSSକୁ କହିଛୁ, ସେମାନେ ୱାଟର୍ ସାମ୍ପଲ୍ କଲେକ୍ଟ କଲେ ଆମର ସୋର୍ସ ଅଫ୍ ଇନଫେକ୍ସନ୍ ଜାଣିବୁ କାଲି। ସାର୍, ବର୍ତ୍ତମାନ କ'ଣ ଯେଉଁ ବ୍ୟାପୁଛି ଏଇଭଳିଆ, ନିରାକରଣ ପାଇଁ କିଛି ଗାଁରେ ବ୍ୟବସ୍ଥା କରାଯିବ କି? ହଁ, କାଲିଠୁ ଆମର କ୍ୟାମ୍ପ ଆରମ୍ଭ ହୋଇଯିବ, ଆମର ଯେଉଁ RRT ଟିମ୍ ଅଛି ସେମାନେ ଆସିକିରି ଏଠି ଟ୍ରିଟମେଣ୍ଟ ଫର ନେକ୍ସଟ 3 ଦିନ ଏଠି ଟ୍ରିଟମେଣ୍ଟ କାମ ଚାଲିବ। ଲାଷ୍ଟ ସାର୍ ପ୍ରଶ୍ନ ଯିବ, ସାର୍ ଲୋକଙ୍କ ପାଇଁ କ'ଣ କହିବେ ସଚେତନ? ମୁଁ ଲୋକମାନଙ୍କ ପାଇଁ ଏବେ କହୁଛି, ସେମାନେ ଯେଉଁ ପାଣି ପିଉଛନ୍ତି ପାଣି ଫୁଟେଇକିରି ପିଇବେ। ଆମର ଆଶା ଦିଦି ANM ଦିଦି ପାଖରେ ସଫିସିଏଣ୍ଟ ମେଡ଼ିସିନ୍ ଅଛି, ଟିକେ ବି କ'ଣ କମ୍ପ୍ଲେନ୍ ଥିଲେ ସେମାନଙ୍କୁ ଜଣାଇବେ। ଅର୍ ସିରିୟସ୍ ହେଲେ ତ ଆମର ଟିମ୍ ଅଛନ୍ତି, ଟିମ୍ ଆସିକିରି ସବୁ ଟ୍ରିଟମେଣ୍ଟ କରିକିରି ଯିବେ। ଆଜ୍ଞା, ବାଖରଗଡ଼ ବାଲ୍ୟଗଡ଼ କ'ଣ ହେଇଥିଲା ଆଜ୍ଞା? ଆଜ୍ଞା, ସକାଳୁ ଝାଡ଼ା ଧରିଥିଲା 2-3 ଥର ପୁରୀ, ପୁଣି 10:30 ମେଡ଼ିକାଲରୁ ଧରିଗଲି। କ'ଣ ଓଳମ୍ବା ରଞ୍ଜିତ ପ୍ରାଣୀ ଗ୍ରାହୀ ବାବୁଙ୍କୁ ତାଙ୍କ ପାଖରେ 4ଟା ସେଲେନ୍ ଚଢ଼େଇଲି, 5 ନମ୍ବର ବେଳକୁ ପୁଣି ତାଙ୍କର ଜୀବନ ଚାଲିଗଲା।
बयस आज्ञा 44 वर्ष संतोष कुमार गौड़ आज्ञा खरा तर जो मौसम सब झाड़ा हो कौन बोली आम आज्ञा के पार आउ गोटे एस ए खली पात्र शुणी आज्ञा आउ चरण कुमार गौड़ पिता रवींद्र कुमार गौड़ आउ पुणी भंडारी ना आज्ञा मोर प्राय पांच जन आज्ञा मुझे बर्तमान आज आज घटना बा आज्ञा आज्ञा जा खलीपात्र ब्रह्मपुर पहुँचले पुणी चरण कुमार गौड़ धरागोड़ जा आपस आसिले देह केमी अच्छी बर्तमान मुझे देखनी हाँ आज्ञा सुशांत पटनायक सकाळ खबर।